ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଏଥିସହିତ ଗତକାଲି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କୃଷକମାନଙ୍କ ପାଇଁ ଦୁଇଟି ଖୁସି ଖବର ଆଣିଛନ୍ତି। ତେବେ ଯଦି ସେ ଖୁସି ଦୁଇଟି ଦେଖିବା, ଗୋଟେ ହେଉଛି ଯୋଜନା ଆରମ୍ଭ କରିଛନ୍ତି, ଗୋଟେ ହେଉଛି ମିଶନ ଆରମ୍ଭ କରିଛନ୍ତି। ତ ସେଇ ଯୋଜନାଟିର ନାମ ହେଉଛି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ମିଶନଟି ହେଉଛି ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରତା ମିଶନର ଶୁଭାରମ୍ଭ କରିଛନ୍ତି। ତ ଏହି ଯୋଜନାଟି କଣ, ଏହି ମିଶନଟି କଣ, ସମ୍ପୂର୍ଣ୍ଣ ଭିଡିଓରେ ଦେଖିବା। ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ବେଲ୍ ଆଇକନ୍ ଅଲ୍ ରେ ସେଟ୍ କରିଦେବେ। ତ ଏଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଦ୍ୱାରା ଦେଶର 100ଟି ଜିଲ୍ଲାରେ ଏହି ଯୋଜନା ଆରମ୍ଭ କରାଯାଇଛି। ଏଥିସହିତ ରାଜ୍ୟର କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ଆଜିଠାରୁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହି ଯୋଜନାଟି କେବଳ କନ୍ଧମାଳ ଜିଲ୍ଲା, ମାଲକାନଗିରି ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ନୂଆପଡ଼ା ଜିଲ୍ଲାରେ ଲାଗୁ ହେବ। ତେବେ ଏହିପରି ଭାବେ ଟୋଟାଲ ଭାରତରେ 100ଟି ଜିଲ୍ଲାରେ ଏହି ଯୋଜନାଟି ଲାଗୁ ହେବାକୁ ଯାଉଛି। ଏହି ଯୋଜନାରେ ସାରା ଦେଶର ଆସନ୍ତା 6 ବର୍ଷ ପାଇଁ ବର୍ଷକୁ 24,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଯାହାକି ସରକାର କହିଛନ୍ତି ଏବଂ ଦେଶର 1 କୋଟି 70 ଲକ୍ଷ କୃଷକ ଉପକୃତ ହେବେ। ତା ସହିତ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, ଯେଉଁମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ସେମାନଙ୍କୁ ସହଜରେ ଋଣ ମିଳିପାରିବ। ତାପରେ ଯେଉଁ ଡାଲି ଜାତୀୟ ପାଇଁ ମିଶନ ଆରମ୍ଭ କରିଛନ୍ତି, ସେ ମିଶନର ଲକ୍ଷ୍ୟ ହେଲା ଲୋକମାନେ କିପରି ନିଜେ ଉତ୍ପାଦନ କରିବା ସହିତ ଅନ୍ୟମାନଙ୍କୁ ବିକ୍ରୟ କରିପାରିବେ। ତା ସହିତ ଡାଲି ଜାତୀୟ ଫସଲ କିପରି ଅଧିକରୁ ଅଧିକ ଉତ୍ପାଦନ ହୋଇପାରିବ ତାହା ପ୍ରତି ଦୃଷ୍ଟି ଦିଆଯାଇଛି। ଏବଂ ଶେଷରେ ସବୁଠୁ ବଡ଼ କଥା ହେଉଛି ଯାହାକି 60 କୋଟି ଟଙ୍କାର ଅତ୍ୟାଧୁନିକ ମାଛ ମାର୍କେଟ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ଆମର ସରକାର, ଯୋଉଟାକି ଭୁବନେଶ୍ୱରର ପାଣ୍ଡରା ଠାରେ ଅବସ୍ଥିତ। ତ ଏହା ଥିଲା ଆମର କୃଷକମାନଙ୍କ ପାଇଁ ଆଜିର ଅପଡେଟ୍। ଯାହା ବି କିଛି ଆପଣମାନଙ୍କର ଡାଉଟ୍ ରହିଗଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହିଲି, ଦେଖା ହବା ଆଉ ଏକ ଭିଡିଓରେ ଆଣ୍ଡ ନ୍ୟୁ ଅପଡେଟ୍ ସହିତ। ଜୟ ଜଗନ୍ନାଥ।